ପଖାଳ ସାଙ୍ଗରେ ଖାଇବା ପାଇଁ ଗୋଟିଏ ଆଜି ଅତି ସହଜ ଉପାୟରେ କେମିତି କରିପାରିବେ ଗୋଟିଏ ଆଇଟମ୍ ବନେଇବା। ଦେଖନ୍ତୁ ଆପଣ ତେଲ ଗରମ କରିବେ ପ୍ରଥମେ, ତାପରେ ଫୁଟଣ ପକେଇ ଦେବେ ଟିକେ। ଫୁଟଣ ଫୁଟିଗଲେ କଞ୍ଚା ଲଙ୍କା ପକେଇବେ। କଞ୍ଚା ଲଙ୍କା ଟିକେ ହେଇଗଲା ପରେ ଦୁଇ ତିନି ମିନିଟ ଭାଜି ନେବେ ଲଙ୍କା ପକାଇବେ। ରସୁଣ ପାଞ୍ଚରୁ ଛଅ କଖଡ଼ା ପକେଇ ଦେବେ। ତାକୁ ଲଙ୍କା ସହିତ ଭାଜିଦେବେ, ତାକୁ ଟିକେ ଲୁଣ ପକେଇଦେବେ, ଲୁଣ ଟିକେ ଛିଡ଼ି ପାଇବେ। ରେଡ୍ କଲର୍ ଯେମିତି ହେଇ ଆସିବ ତାକୁ ଏ ଦେଖନ୍ତୁ ମୁଁ କାଢ଼ି ନେଲି ତାକୁ। ରସୁଣ ଫ୍ରାଏ ଏଇ ଯେଉଁ ସବୁ ଥୋଇକି ଗୋଟେ ଫଟୋ ଉଠିଥିଲି ଦେଖ।